ଆପଣମାନେ ତ ଜାଣିଥିବେ, ତାଜମହଲକୁ ଶାହଜାହାଁ ନିଜ ସ୍ତ୍ରୀ ମୁମତାଜ ମହଲଙ୍କ ସ୍ମୃତିରେ ତିଆରି କରିଥିଲେ। 16ଶହ ଶତାବ୍ଦୀରେ ତାଜମହଲକୁ ତିଆରି କରିବାରେ ପାଖାପାଖି 2000 ଶ୍ରମିକ ଏବଂ 1000 ହାତୀ ଲାଗିଥିଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ବିହାରର ଜଣେ ଏମିତି ପ୍ରେମିକ ଥିଲେ ଯିଏ ନିଜ ସ୍ତ୍ରୀଙ୍କ ସ୍ମୃତିରେ ନିଜ ସ୍ତ୍ରୀଙ୍କ ମୃତ୍ୟୁର ପ୍ରତିଶୋଧରେ ପୁରା ପାହାଡ଼କୁ କାଟି ଦେଇଥିଲେ? ସେ ହେଉଛନ୍ତି ଦଶରଥ ମାଝୀ। କାଠ କାଟୁଥିବା ଦଶରଥ ମାଝୀଙ୍କୁ ତାଙ୍କ ସ୍ତ୍ରୀ ଫାଗୁନିଆ ଖାଇବା ପାଇଁ ନେଇଯାଉଥିବା ବେଳେ ପାହାଡ଼ରୁ ଖସି ତାଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ସମୟରେ ଯଦି ତାଙ୍କୁ ହସ୍ପିଟାଲ ନିଆଯାଇଥାନ୍ତା, ତେବେ ସେ ଠିକ୍ ହୋଇଥାନ୍ତେ। କିନ୍ତୁ ତାଙ୍କ ଗାଁ ଏବଂ ହସ୍ପିଟାଲ ମଧ୍ୟରେ ଗୋଟିଏ ବଡ଼ ପାହାଡ଼ ଥିଲା। କିନ୍ତୁ ଦଶରଥ ମାଝୀ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁରେ ହତାଶ ନ ହୋଇ ସେ ପାହାଡ଼ର ଗର୍ବକୁ ଭାଙ୍ଗିବା ପାଇଁ ଚାହିଁଥିଲେ ଏବଂ ଗୋଟିଏ ହାତୁଡ଼ି ଓ ଗୋଟିଏ ଛେଇନି ସାହାଯ୍ୟରେ ଦୀର୍ଘ 22 ବର୍ଷ ଯାଏ ସେ ପାହାଡ଼କୁ କାଟିବାକୁ ଲାଗିଥିଲେ। ଏବଂ 22 ବର୍ଷ ପରେ ସେ 25 ଫୁଟର ଏହି ପାହାଡ଼କୁ କାଟି 360 ଫୁଟ ଲମ୍ବ ଏବଂ 30 ଫୁଟ ଚଉଡ଼ାର ଗୋଟିଏ ରାସ୍ତା ତିଆରି କଲେ। ଏବେ ସେ ରାସ୍ତାକୁ 62ଟା ଗାଁର ଲୋକ ବ୍ୟବହାର କରୁଛନ୍ତି। ଯେଉଁମାନେ ତାଙ୍କୁ ପାଗଳ ବୋଲି କହୁଥିଲେ, ସେମାନେ ଆଜି ପାଗଳାମିର କାମକୁ ପ୍ରଶଂସା କରି ରୋଇପାରୁନାହାନ୍ତି।